ଆଜି ଥିଲା ରବିବାର, ସେଥିପାଇଁ ଆମେ ଦୁଇଟି ଛୁଆକୁ ନେଇ ବାହାରି ପଡ଼ିଲୁ ଟିକେ ପାର୍କ ଆଡ଼େ ବୁଲିବା ପାଇଁ। ଦେଖୁନାହାନ୍ତି ମୋ ଝିଅ କେମିତି ଆଗେ ଆଗେ ପଳେଇଲାଣି ଗାଡ଼ିରେ ବସିବ ବୋଲି। ଆମେମାନେ ମୋ ଭାଉଜ, ମୁଁ, ଭାଇ ଆଉ ଦୁଇଟି ଛୁଆ ମାନେ ମୋ ଝିଅ ଆଉ ଭାଉଜଙ୍କ ଝିଅ। ଏଇ ପାର୍କଟି ହେଉଛି ଢେଙ୍କାନାଳର ନେହେରୁ ପାର୍କ, ଯେଉଁଠିକି ଛୁଆଙ୍କର ସବୁ ପ୍ରକାରର ଦୋଳି ଅଛି ଖେଳିବା ପାଇଁ। ଖାଲି ଛୋଟ ପିଲାଙ୍କ ପାଇଁ ନୁହଁ, ବଡ଼ ଲୋକଙ୍କ ପାଇଁ ଏକ୍ସରସାଇଜ କରିବାର ସବୁ ପ୍ରକାରର ଇନଷ୍ଟ୍ରୁମେଣ୍ଟ ମଧ୍ୟ ଏଠି ରହିଛି। ଯେଉଁମାନେ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଚାହୁଁଥିବେ ଏଇଠିକି ଆସି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ ତ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଛୁଆ ଦୁଇଟି ବହୁତ ବଢ଼ି ସୁନ୍ଦର ଭାବରେ ସବୁ ଦୋଳି ଗୁଡ଼ିକ ଖେଳିଲେ। ତଥାପି ସେ ଦୁଇ ଜଣଙ୍କର ମନ ଭରୁ ନଥିଲା ଯେ ତାଙ୍କୁ ଆମେ ଭୁଲେଇ ଭାଲେଇ ବହୁତ ମିଛ କଥା କହି ମୋ ଝିଅକୁ ଆଣିଲୁ, କାହିଁକିନା ସେ ଟୋଟାଲି ସେଠୁ ଆସିବା ପାଇଁ ହିଁ ଇଚ୍ଛା କରୁନଥିଲା। ଆଗରୁ ତ କେବେ ବି ଏତେ ଭଳିଆ ଏତେ ସୁନ୍ଦର ଜାଗା କେବେ ପାଇନଥିଲା ସେ ଖେଳିବା ପାଇଁ। ଆଉ ସୁଯୋଗ ମିଳିଛି ଯେତେବେଳେ ସେ ଆଉ କ'ଣ ଛାଡ଼ିବ। ଆଉ ଆମେ ସବୁ ଏଇଠି ବଢ଼ିଆ ସୁନ୍ଦର ଭାବରେ ଏକ୍ସରସାଇଜ ମଧ୍ୟ କରୁଥିଲୁ। ଆଉ ଦେଖୁନାହାନ୍ତି ମୋ ଝିଅ ମଧ୍ୟ ପଳେଇ ଆସିଲାଣି ସେଇ ଏକ୍ସରସାଇଜ କରିବା ବୋଲି। ଇଭେନ୍ ତା ଦୋଳି ଖେଳିଲା ୱିଥ୍ ଆମ ଏକ୍ସରସାଇଜ ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ବି ସିଏ ଛାଡ଼ିବନି, ସେସବୁ ବି ସେ ଖେଳିବ। ତାପରେ ତ ପଳେଇ ଯାଉଥିଲା, ମାନେ ଟୋଟାଲି ହିଁ ଆମ ସହିତ ଆସିବାକୁ ସେ ରାଜି ହେଉନଥିଲା। ମିଛ ବାହାନା କରିକି ଆମେ ତାକୁ ନେଇକି ଆସିଲୁ। ଆମେ ପଳେଇ ଆସିଥିଲୁ ଟିକେ ଚାଟ୍ ଖାଇବା ପାଇଁ, ଚାଟ୍ ଗୁପଚୁପ୍ ଖାଇଲୁ। ଆମେ ପଳେଇ ଆସିଥିଲୁ ଟିକେ ମିଆଁମାର। ସେଠି ଫାଷ୍ଟ ଆମେ ଗୋଟେ ଚକୋଲେଟ୍ ପେଷ୍ଟ୍ରି ମଗେଇଥିଲୁ, ସେଇଟା ଖାଇସାରିଲା ପରେ ଗୋଟେ ରେଡ୍ ଭେଲଭେଟ୍ ପେଷ୍ଟ୍ରି ସେଇଟା ଖାଇଥିଲୁ। ଘରକୁ ଟିକେ ଆଇସ୍କ୍ରିମ୍ ଆମେ ପାର୍ସଲ ନେଇ ଆସିଥିଲେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଝିଅ ମୋତେ ଖୁଆଇ ଦେଉଛି, ତା ସାନ ଭଉଣୀକୁ ମଧ୍ୟ କେତେ ସୁନ୍ଦର ଭାବରେ ଖୁଆଇ ଦେଉଛି।